ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସ୍ୱାଗତ କରୁଛି ଆପଣମାନଙ୍କୁ ଷ୍ଟଡି ସ୍ପୋର୍ଟଲାଇଟ୍ 07 ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓଟି ହେଉଛି ପବିତ୍ର ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସମସ୍ତଙ୍କ ହୃଦୟକୁ ଛୁଇଁଲା ଭଳି ଏକ ସୁନ୍ଦର ଭାଷଣଟିଏ। ସମ୍ମାନନୀୟ ଅତିଥି ମହୋଦୟ, ପ୍ରିୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଅତିଥିଗଣ ଓ ସ୍ନେହର ପ୍ରତିଯୋଗୀଗଣ ଏବଂ ଏଠାରେ ବସିଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଏହି ସାଧାରଣତନ୍ତ୍ର ଦିବସ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଗଣତନ୍ତ୍ର ତଥା ସାଧାରଣତନ୍ତ୍ର ଦିବସ। ଏହାକୁ ମଧ୍ୟ ଜନରାଜ୍ୟ ଦିବସ କୁହାଯାଏ। ଏହି ଦିବସ ଅବସରରେ ମୁଁ ଦେଶ ପ୍ରତି ନମ୍ର କୃତଜ୍ଞତା ଜ୍ଞାପନ କରୁଅଛି। ଗଣତନ୍ତ୍ର ଦିବସ ବିଷୟରେ କିଛି କହୁଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ଗଣ ଶବ୍ଦର ଅର୍ଥ ଲୋକମାନେ, ତନ୍ତ୍ରର ଅର୍ଥ ଶାସନ। ଆମେ ସମସ୍ତେ ଜାଣିଛୁ, ଆମ ଦେଶ 1947 ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନ ହେଲା। କିନ୍ତୁ 1950 ଜାନୁଆରୀ 26 ତାରିଖ ପର୍ଯ୍ୟନ୍ତ ଆମ ଦେଶରେ ଇଂରେଜ ପ୍ରଦତ୍ତ ଆଇନ କାର୍ଯ୍ୟକାରୀ ହେଉଥିଲା। ଭାରତର ସ୍ୱତନ୍ତ୍ର ଆଇନ ଖସଡ଼ା ବା ସମ୍ବିଧାନ ସେତେଦିନ ଯାଏଁ ପ୍ରଣୀତ ହୋଇନଥିଲା। ସମସ୍ତେ ଅନୁଭବ କଲେ, ଯେହେତୁ ଆମ ଦେଶ ସ୍ୱାଧୀନତା ହାସଲ କରିଛି, ଆମ ନିଜର ସମ୍ବିଧାନ ଅନୁସାରେ ଦେଶ ଶାସନ ହେବା ଉଚିତ। ସେଥିପାଇଁ ସମ୍ବିଧାନ ପ୍ରଣୟନ ସଂସ୍ଥା ପ୍ରତିଷ୍ଠିତ ହେଲା। ଏହାର ମୁଖ୍ୟ ଥିଲେ ଡକ୍ଟର ଭୀମରାଓ ଆମ୍ବେଦକର। ସେ ଥିଲେ ଭାରତୀୟ ସମ୍ବିଧାନର ଜନକ। ଭାରତକୁ ଓ ଭାରତୀୟଙ୍କୁ ଖା ଖୁଆଇଲା ଭଳି ଗୋଟିଏ ସମ୍ବିଧାନ ଖସଡ଼ା ତିଆରି କରି ଡକ୍ଟର ଆମ୍ବେଦକର ଆଧୁନିକ ଯୁଗର ସୁଯୋଗ୍ୟ ମନୁ ପାଲଟିଗଲେ। ଦୀର୍ଘ 2 ବର୍ଷ 11 ମାସ 18 ଦିନ ପରେ ଆମ ଦେଶ ଆମ ଆଇନ ଅନୁସାରେ ପରିଚାଳିତ ହେଲା। ସେଦିନ ଆମେ ସମ୍ପୂର୍ଣ୍ଣ ରୂପେ ସ୍ୱାଧୀନତାର ସ୍ୱାଦ ଚାଖିଲୁ। ସେଥିଯୋଗୁଁ ଜାନୁଆରୀ 26 ଆମ ଦେଶର ଏକ ରାଷ୍ଟ୍ରୀୟ ଦିବସ। ହିମାଳୟରୁ କନ୍ୟାକୁମାରୀ, କାଶ୍ମୀରଠାରୁ କର୍ଣ୍ଣାଟକ, ଇରମଠାରୁ ମାତିଲ, ହିନ୍ଦୁଠାରୁ ମୁସଲମାନ, ଜୈନଠାରୁ ଖ୍ରୀଷ୍ଟିଆନ, ଅମୀରଠାରୁ ଫକୀର, ରାଜାଙ୍କଠାରୁ ରଙ୍କ, ସମସ୍ତେ ଏହି ଦିବସକୁ ମହା ଆନନ୍ଦରେ ପାଳନ କରିଥାନ୍ତି। ଆମ ଘରେ ଯେପରି କିଛି ପର୍ବ ହେଲେ ପିଠାପଣା ହୁଏ, ସାଧାରଣତନ୍ତ୍ର ଦିବସରେ ମଧ୍ୟ ସ୍ୱାଦିଷ୍ଟ ଖାଦ୍ୟ ତିଆରି ହୁଏ। ଦିଲ୍ଲୀର ଗେଟ୍ଠାରେ, ରାଜଧାନୀ ଭୁବନେଶ୍ୱର ରାଜରାସ୍ତାରେ ଜଳ, ସ୍ଥଳ, ବାୟୁସେନା, ଅଗ୍ନିଶମ ସେବା ବାହିନୀ ପକ୍ଷରୁ ମାର୍ଚ୍ଚ ପାଷ୍ଟ କରାଯାଏ। ତ୍ରିରଙ୍ଗା ଝଣ୍ଡା ଉତ୍ତୋଳିତ ହେବା ପରେ ମୁଖ୍ୟ ଅତିଥି ଦେଶବାସୀ ତଥା ରାଜ୍ୟବାସୀମାନଙ୍କୁ ମହତ୍ତ୍ୱପୂର୍ଣ୍ଣ ବାର୍ତ୍ତା ପ୍ରଦାନ କରିଥାନ୍ତି। ବିଭିନ୍ନ ରାଜ୍ୟର ଲୋକନୃତ୍ୟ ଦଳ ଦିଲ୍ଲୀଠାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅଂଶଗ୍ରହଣ କରିଥାନ୍ତି। ସାରା ଦେଶରେ ବିଦ୍ୱାନ, ବୀର ସୈନିକ, ଦକ୍ଷ ପୁଲିସମାନଙ୍କୁ ଏହି ପବିତ୍ର ଦିବସରେ ପୁରସ୍କୃତ କରାଯାଇଥାଏ। ଭାରତର ଶ୍ରେଷ୍ଠ ବେସାମରିକ ସମ୍ମାନ ଭାରତ ରତ୍ନଠାରୁ ଆରମ୍ଭ କରି ପଦ୍ମଶ୍ରୀ ଉପାଧି ପର୍ଯ୍ୟନ୍ତ ରାଷ୍ଟ୍ରପତିଙ୍କ ଦ୍ୱାରା ପ୍ରଦତ୍ତ ହୁଏ। ଜନତା ଜନାର୍ଦ୍ଦନଙ୍କ ଉଦ୍ଦେଶ୍ୟରେ ଏହି ଉତ୍ସବ ହୋଇଥାଏ। ଆମ ପ୍ରିୟ ତ୍ରିରଙ୍ଗା ଝଣ୍ଡା ତଳେ ସମସ୍ତେ ଏକୁଟିଆ ହୋଇ ଭାରତର କୋଣ ଅନୁକୋଣରେ ସମ୍ମାନ ଜଣାଇଥାନ୍ତି। ସେଦିନ ତ୍ରିରଙ୍ଗା ପତାକା ଘରେ ଘରେ, ପୁରପଲ୍ଲୀରେ, କୁଟୀରେ କୁଟୀରେ ଉଡ଼ୟନ କରାଯାଏ। ଏହି ଗଣତନ୍ତ୍ର ଦିବସ କେବଳ ସାମୟିକ ଆନନ୍ଦଦାୟକ ଉତ୍ସବ ନୁହେଁ, ଏହା ଆମ ପାଇଁ ଆତ୍ମସମୀକ୍ଷାର ଦିନ। ଏହି ଦିନ ଆମେ ଶପଥ ନେବା, ଆମ ଦେଶକୁ, ଆମ ଭାଷାକୁ ସୁରକ୍ଷିତ ରଖିବା, ସମ୍ମାନ ଦେବା, ଶ୍ରଦ୍ଧା କରିବା। ଆସନ୍ତୁ ବନ୍ଧୁଗଣ, ଆଜି ଆମେ ହାତକୁ ହାତ ମିଳାଇବା, ଏକ ସ୍ୱରରେ କହିବା, ଦୁର୍ନୀତିର ମୂଳୋତ୍ପାଟନ କରିବା, ବେକାରୀ ହଟାଇବା, ସନ୍ତ୍ରାସବାଦ ତଥା ଆତଙ୍କବାଦୀମାନଙ୍କୁ କବର ଦେବା। ତାହା ହେଲେ ଜନରାଜ୍ୟ ଦିବସ ପାଳନର ପ୍ରକୃତ ଉଦ୍ଦେଶ୍ୟ ସାଧିତ ହେବ। 130 କୋଟି ଭାରତୀୟ ଯେଉଁଦିନ ଏକ ମନ, ଏକ ପ୍ରାଣ ନେଇ ଭାରତର ଉନ୍ନତି ପାଇଁ ପ୍ରାଣପାତ କରିବାକୁ ଆଗେଇ ଆସିବେ, ସେହିଦିନ ଗଣତନ୍ତ୍ର ଦିବସ ପାଳନର ପ୍ରକୃତ ମୂଲ୍ୟାୟନ ହୋଇପାରିବ। ଆଜିର ଛାତ୍ର ଆସନ୍ତାକାଲିର ନାଗରିକ। ଭାରତର ଶାସନ ଡୋରି ରହିବ ସେମାନଙ୍କ ହାତରେ। ଆଜି ଆମେ ଶପଥ ନେବା, ଭାରତକୁ ମହାନ ଦେଶ କରି ଗଢ଼ିବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ ଏବଂ ଭିଡ଼ିଓଟିରେ ଆପଣମାନେ କିଛି ଶିଖିବାକୁ ପାଇଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ।